ତ କ'ଣ କହିଛି ନା ଏହି ଭାବନା ହିଁ ମାନବକୁ କବିତ୍ୱର ପୂର୍ତ୍ତି ଯୋଗାଏ ନିଜର ଭାବନାକୁ ଲେଖନୀ ମୁନିରେ କବି ସହୃଦୟମାନଙ୍କ ପାଖରେ ପହଞ୍ଚାଇ ଦିଏ ସେହି ଲେଖନୀ ଚାଳନାରେ ଯାହା ସୃଷ୍ଟି ହୁଏ ତାହା ହିଁ କ'ଣ ନା ଗୀତିକାବ୍ୟ ବା ଖଣ୍ଡକାବ୍ୟ ଅଟେ ତ ଖଣ୍ଡକାବ୍ୟ ସମ୍ବନ୍ଧରେ ବିଶ୍ୱନାଥ କ'ଣ କୁହନ୍ତି ଦେଖନ୍ତୁ ଖଣ୍ଡକାବ୍ୟ ଭବେ ତ କାବ୍ୟ ମେକ ଦେଶାନୁସାରେ ଚ ଅର୍ଥାତ୍ କ'ଣ ନା ଭାବାତିରେ କହି ଗୀତି କାବ୍ୟର ଆତ୍ମା ଠିକ ଅଛି ତାପରେ କ'ଣ ସେନା ନିଜର ରାଗାତ୍ମକ ଅନୁଭୂତିକୁ କ'ଣ ହେଇଛି ନା ସ୍ଥାନ ଦେଇ କବି କବିତ୍ୱର ବା କାବ୍ୟର ଇତିବୃତ୍ତକୁ ରସାୟଣିତ କରେ ତାପରେ କ'ଣ ଅଛି ନା ଯେତେବେଳେ କବି ହୃଦୟକୁ ସୁଖ ଦୁଃଖ ରାଗ ପ୍ରଭୃତି ଆଶ୍ରୟ କରନ୍ତି ସେତେବେଳେ ଅନୁଭୂତିରୁ ବାହ୍ୟ ଅଭିବ୍ୟକ୍ତି ହୁଏ ତେବେ ଏଥିପାଇଁ ଅଳଙ୍କାରିକମାନଙ୍କ ଦ୍ୱାରା ସିଦ୍ଧାନ୍ତ କହିଛି ନା ରସ ହିଁ ପ୍ରଧାନ ଗୀତିକାବ୍ୟରେ ବିଷୟର ଉପସ୍ଥାପନ ନାମମାତ୍ର ହୋଇଥିଲାବେଳେ କବିଙ୍କର ବ୍ୟକ୍ତିତ୍ୱର ପ୍ରତିଫଳନ ବହୁଳ ମାତ୍ରାରେ ଥାଏ ବିଷୟବସ୍ତୁ କବି ପାଇଁ ନିଜର ହୃଦୟରୁ ବାହାରକୁ ନଯାଏ ନିଜ ଅନୁଭୂତି ପ୍ରସ୍ତୁତ କଳ୍ପନାକୁ ଭାବଯୁକ୍ତ କରି ସୁନ୍ଦର ଶୈଳୀ ତଥା ମଧୁର ବା ସୁମଧୁର ଶବ୍ଦ ବିନ୍ୟାସ ପୂର୍ବକ କାବ୍ୟରେ ସ୍ଥାନ ଦେଇଥାଏ ଉକ୍ତ ଗୀତିକାବ୍ୟ ମୁକ ତଥା ପ୍ରବନ୍ଧ ଭାବରେ ଦୁଇ ବିଧ যা সন্দর্ভ প্রভৃতি বাহ্য উপকরণ গুড় মুক্ত হয়ে স্বয়ং রসায়নিত হয়ে যায় তাহা হচ্ছে কোণ না মুক্তক এই মুক্তক লৌকিক ধার্মিক ভেদরে দুই ভাব ভেদ হয়েছে। ଠିକ ଅଛି ତ ଲୌକିକ ମୁକ୍ତକ ସମାଜର ବିବିଧ ବିଷୟ ଗୁଡ଼ିକ ସହିତ ସମ୍ବନ୍ଧିତ ଅଟେ ଧାର୍ମିକ ମୁକ୍ତକ ଦେବସ୍ତୁତି ସମ୍ବନ୍ଧିତ ଅଟେ ଏହି ଦୁଇ ବିଧ କାବ୍ୟର ସୃଷ୍ଟି ବୈଦିକ କାଳରୁ ଆରମ୍ଭ ହୋଇଛି ମୁଖ୍ୟତଃ ଋଗବେଦ ହିଁ ଏହାର ଉପଜୀବ୍ୟ ଅଟେ ପୁଣି ମଧ୍ୟ ଗୀତିକାବ୍ୟକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି ସେଗୁଡ଼ିକ ହେଉଛି ରୁକ୍ ରୁକ୍ ବେଦକାଳିକ ତା'ପରେ ଆଲୌକିକ ଶକ୍ତିପ୍ରେରିତ ଗୀତିକାବ୍ୟ ଭକ୍ତି ରସମୟ ଗୀତିକାବ୍ୟ ଐତିହାସିକ ବା ଭାବୁକ ଗୀତିକାବ୍ୟ ଶୃଙ୍ଗାର ରସ ପରିପୂର୍ଣ୍ଣ ଗୀତିକାବ୍ୟ ସଂକୀର୍ଣ୍ଣ ଶୃଙ୍ଗାର ରସମୟ ବା ରସ ବା ରହସ୍ୟମୟ ଗୀତିକାବ୍ୟ ଅଟେ ତା'ପରେ କ'ଣ ରହିଛି ପ୍ରଥମେ ଦେଖନ୍ତୁ କ'ଣ ରହିଛି ନା ଭକ୍ତିର ସମୟ ଗୀତିକାବ୍ୟ କ'ଣ ଏହାର ଉଦାହରଣ ମିଳେ ବୌଦ୍ଧ ଉପନିଷଦ ଗ୍ରନ୍ଥ ଗୁଡ଼ିକରେ ଯେଉଁଥିରେ ନବୀନ ଧର୍ମର ପ୍ରାପ୍ତି ପରେ ହୃଦୟର ବିସ୍ମୟ ହଠାତ୍ ଗୀତିକାବ୍ୟର ପଦ ରୂପରେ ପରିଣତ ହୋଇଥାଏ ରୁଗବେଦ ଗୁଡ଼ିକ ଅଲୌକିକ ଶକ୍ତିର ପ୍ରେରିତ କ'ଣ ରହିଛି କେଉଁ ଗୀତିକାବ୍ୟ ବା ଇନ୍ସପାୟାର୍ଡ଼ କ'ଣ ରହିଛି ଦେଖନ୍ତୁ ଏହି ଗୀତିକାବ୍ୟ ବା ଏହି କାବ୍ୟ ଏକ ପକ୍ଷରେ ଧାର୍ମିକ ଭାବନା ପ୍ରଦାନ ହୋଇଥିବା ବେଳେ ଅପରପକ୍ଷରେ ଲୌକିକ କାମନା ପ୍ରଦାନ ଅଟେ କେତେକ ସ୍ଥଳରେ ବୀର ରସକୁ ମଧ୍ୟ ଧାର୍ମିକ ସତ୍ଵ ବା ତତ୍ତ୍ୱ ଧାର୍ମିକ ତତ୍ତ୍ୱ ସହିତ ଯୋଗ କରାଯାଇଥାଏ ଏହାର ସ୍ପଷ୍ଟ ଅଭ୍ୟାସ ମିଳେ ଭାଷାଶୁକ୍ତ ବିପାସା ଓ ସତଦ୍ରୁ ନଦୀ ଗୁଡ଼ିକର ସ୍ତୁତିରୁ ଏଗୁଡ଼ିକର ବର୍ଣ୍ଣନାରେ ବୀର ରସର ଯୋଜନା ବାସ୍ତବ ଭାବରେ ଚମତ୍କାର ହୋଇଛି ଋଷିମୁନିମାନଙ୍କର କହିଛି ନା କଳ୍ପନା ପ୍ରସ୍ତୁତ ଏହି ଗ୍ରନ୍ଥଗୁଡ଼ିକ ମଧ୍ୟ ଛନ୍ଦବୋଧ ଅଟେ ତା'ପରେ କ'ଣ ରହିଛି ଐତିହାସିକ ଗୀତିକାବ୍ୟ ଠିକ ଅଛି ଗୋଟେ ମିନିଟ୍ ରୁହନ୍ତୁ ଐତିହାସିକ ଗୀତିକାବ୍ୟ ଦେଖନ୍ତୁ ତ ଏହାର ଉଦାହରଣ ଦେଖିବାକୁ ମିଳେ କେଉଁଠି ନା ରାମାୟଣ ତଥା ମହାଭାରତର କଥାବସ୍ତୁରେ ଠିକ୍ ଅଛି ତା'ପରେ କ'ଣ ଅଛି ନା ଶୃଙ୍ଗାର ରସର ପରିପୂର୍ଣ୍ଣ ଗୀତିକାବ୍ୟ ଶୃଙ୍ଗାର ରସ କ'ଣ ନା ଏହି କାବ୍ୟ ଗୁଡ଼ିକରେ କେତେକ ପଦ ବ୍ୟବହୃତ ହୁଏ ଯାହାକି ପତ୍ର ବା ପାତ୍ର ଗୁଡ଼ିକ ଦ୍ଵାରା ପ୍ରେମ ପ୍ରେମ ବର୍ଣ୍ଣନ ପାଇଁ ଉଦ୍ଦିଷ୍ଟ ଅଟେ ଏଥିପାଇଁ ଭର୍ତ୍ତୁହରି ଆମର ପ୍ରଭୃତି କବିଗଣଙ୍କ ନାମ ଅବିସ୍ମରଣୀୟ ଅଟେ ତାପରେ କ'ଣ ଅଛି ନା ରହସ୍ୟମୟ ଗୀତି କାବ୍ୟ ଉକ୍ତ ପ୍ରକାରର କାବ୍ୟରେ ଶୃଙ୍ଗାର ରସ ଥିବା ତଥା ଧାର୍ମିକ ଭାବନା ସମ୍ମିଶ୍ରିତ ଅବସ୍ଥାରେ ଥାଏ ଯେଉଁ କାରଣରୁ ଲେଖିବା ସମୟରେ କବି ହୃଦୟରେ ରତିର ଅଧିକ୍ୟ ଅଥବା ଭକ୍ତିର ବାହୁଲ୍ୟ ଥିଲା ଜାଣିବା ଅସମ୍ଭବ ହୁଏ କାରଣ ଭକ୍ତି ରସମୟ କାବ୍ୟ ଗୁଡ଼ିକରେ ମଧ୍ୟ ଶୃଙ୍ଗାର ରସ ପର୍ଯ୍ୟାପ୍ତ ବର୍ଣ୍ଣନା ନିହିତ ଥାଏ ମାନବୀୟ ଜୀବନ ତଥା ପ୍ରେମକୁ ଅଭିବ୍ୟକ୍ତ କରିବା ପାଇଁ ଉକ୍ତ ପ୍ରକାରର କାବ୍ୟ ଗୁଡ଼ିକରେ କବି ଜାତକ ଚକ୍ର ପ୍ରଭୃତିକୁ ଶ୍ରୋତା ରୂପରେ ଗ୍ରହଣ କରିଥାଏ ନେକ୍ସଟ କଣ ହେଇଛି ନା ମେଘଦୂତମ ତ ସଂସ୍କୃତ ସାହିତ୍ୟ ଆକାଶରେ ବା ସଂସ୍କୃତ ସାହିତ୍ୟରେ ଉପଲବ୍ଧ ଗୀତି କାବ୍ୟ ଗୁଡ଼ିକ ମଧ୍ୟରୁ ମେଘଦୂତମର ସ୍ଥାନ ସର୍ବୋଚ୍ଚ କହିଲେ ଅତ୍ୟୁକ୍ତି ହେବ ନାହିଁ ଏହାର ବିଶିଷ୍ଟତା ପାଇଁ ଏହା କାଳିଦାସଙ୍କର ପରିପକ୍ୱ ବୟସର ଏକ ରଚନା କୁହାଯାଇପାରେ କେବଳ ମନ୍ଦାକ୍ରାନ୍ତା ଛନ୍ଦରେ କାବ୍ୟଟିକୁ ରଚନା କରିଥିବାରୁ କାଳିଦାସଙ୍କର ବିଦବତ୍ତା ପ୍ରମାଣିତ ହୁଏ ତ ବିଦବତ୍ତା କେମିତି ପ୍ରମାଣିତ ହେଉଛି ନା ସେ କେବଳ ମନ୍ଦାକ୍ରାନ୍ତ ଛନ୍ଦରେଟାକୁ ରଚନା କରିଛନ୍ତି କାବ୍ୟଟରେ ବର୍ଣ୍ଣିତ ଯକ୍ଷର ବିରାହାବସ୍ଥା ତଥା ମେଘ ମାଧ୍ୟମରେ ପ୍ରିୟା ନିକଟକୁ ସନ୍ଦେଶ ପ୍ରେରଣ ନିଶ୍ଚିତ ଭାବରେ ହୃଦୟସ୍ପର୍ଶୀ ଅଟେ ଏକ ଅଚେତନ ମେଘଠାରେ ଚେତନତ୍ୱର ଆରୋପ କରି ବର୍ଣ୍ଣନୀୟ ବୃତ୍ତାନ୍ତକୁ ରସାୟିତ କରିବା ପାଇଁ ନେଉଥିବା ପଦକ୍ଷେପ କବିଙ୍କର ପକ୍ଷରେ କ'ଣ ନିଶ୍ଚିତ ଭାବରେ ପ୍ରଶଂସାର ଅଟେ ସମାଲୋଚକମାନଙ୍କ ମତରେ କବି କାଳିଦାସଙ୍କର ଇତିବୃତ ପରିକଳ୍ପନାରେ ରାମାୟଣର କଥାବସ୍ତୁ ଦ୍ୱାରା ପ୍ରବାହିତ ହୋଇଥାଇପାରନ୍ତି କାରଣ ରାମାୟଣରେ ବର୍ଣ୍ଣିତ ଅପହୃତା ସୀତାଙ୍କୁ ପାଇବା ପାଇଁ ରାମଚନ୍ଦ୍ରଙ୍କର ବ୍ୟାକୁଳତା ସହିତ ମେଘଦୂତମରେ ବର୍ଣ୍ଣିତ ପ୍ରିୟାବିରହିତ ଯକ୍ଷର ବ୍ୟାକୁଳତା ସମାନ ଜଣାପଡ଼ୁଛି ତଥାପି ଉକ୍ତ ଗ୍ରନ୍ଥର କବିଙ୍କର ଅନ୍ତଃପ୍ରକୃତି ତଥା ବାହ୍ୟ ପ୍ରକୃତିର ଏକ ନିରୀକ୍ଷଣ ଓ କାଳିଦାସଙ୍କ ମେଘଦୂତକୁ ପାଠ କଲେ ଜଣାଯାଏ ଯେ ଗ୍ରନ୍ଥ ରଚନା କରିବା ପୂର୍ବରୁ କବି ଭାରତର ଭୌଗୋଳିକ ସ୍ଥିତି ତଥା ସ୍ଥାନ ଗୁଡ଼ିକର ବିଷୟରେ ସମ୍ପୂର୍ଣ୍ଣ ପରିଚିତ ଥିଲେ ଯାହା ଦ୍ଵାରା ସ୍ଥାନ ଗୁଡିକ ବିଷୟରେ ସୂଚନା ଦେବା ତାଙ୍କ ପକ୍ଷରେ ସହଜ ହୋଇପାରିଥିଲା ଗୀତି କାବ୍ୟଟିରେ ବର୍ଣ୍ଣିତ ଅଛି ଯେ ବର୍ଷା ଋତୁର ଆରମ୍ଭରେ ଯକ୍ଷ ନିଜ ପତ୍ନୀ ବିଷୟରେ କଣ ଅଛି ନା ସ୍ମରଣ କରିଛି ଅଳକା ଆଭିମୁଖେ ଯାଉଥିବା ମେଘ ଖଣ୍ଡକୁ ଭାତୃତୁର ସ୍ନେହ ଦେଇ ନିଜର ପ୍ରିୟା ନିକଟକୁ ସନ୍ଦେଶ ନେଇଯିବାକୁ କହିଛି ନିଜର ନିବାସ ରାମଗିରି ଠାରୁ ବାକ୍ପଙ୍କି କହିଛି ନା ଯଥା ମାନସୋନ୍ମୁଖୀ ରାଜହଂସ ମାନଙ୍କର ସହିତ ମାଳ ପ୍ରଦେଶ ଅତିକ୍ରମ କରି ଆମ୍ରକୁଟ ପର୍ବତକୁ ଯିବାକୁ କହିଛି ତାପରେ କହିଛି ନା ଦଶାନ୍ନ ଦେଶର ରାଜଧାନୀ ବିଦିଶାକୁ ଯାଇ ସେଠାରୁ କିଛି ଦୂରରେ ନିର୍ବିନ୍ଧ୍ୟା ଓ ସିନ୍ଧୁବାଟ ଦେଇ ଉଜ୍ଜୟିନୀକୁ ଯିବାକୁ କହିଛି ପୁଣି କହିଛି ନା ଉଜୟିନୀ ଅଭିମୁଖେ ପ୍ରସ୍ଥାନ କରିବା ପୂର୍ବରୁ ବେତ୍ରବତୀ ନଦୀର ଜଳ ଗ୍ରହଣକାରୀ ଏକ ପରାମର୍ଶ ଦେଇଛି ପୁଣି ଉଜ୍ଜୟିନୀର ମହାକାଳେଶ୍ୱର ମନ୍ଦିର ଦର୍ଶନ କରି ଚନ୍ମନବତୀ ନଦୀକୁ ଅତିକ୍ରମ କରି ଦଶପୁର ମଧ୍ୟରେ ବ୍ରହ୍ମାବର୍ତ୍ତ ଯିବାକୁ କହିଛି ତା'ପରେ କୁରୁକ୍ଷେତ୍ର ମଧ୍ୟରେ ଗତି କରି ସରସ୍ୱତୀ ନଦୀର ଜଳପାନ କରିବାକୁ ପରାମର୍ଶ ଦେଇଛି ସରସ୍ୱତୀକୁ ଅତିକ୍ରମ କରିବା ପରେ କର୍ଣ୍ଣଖଳ ନିକଟରେ ହିମାଳୟରୁ ଅବତରଣ କରିଥିବା ନଦୀକୁ ଦେଖିବା ପାଇଁ କହିଛି ପୁଣି କ୍ରଞ୍ଚ ପର୍ବତ ଦେଇ ବା କ୍ରଞ୍ଚ ରନ୍ଧ୍ର ଦେଇକି କ'ଣ ନା କୈଳାସକୁ ଯିବା ପାଇଁ କହିଛି ତ ଏଇଟା ଥିଲା କ'ଣ ନା ସମ୍ପୂର୍ଣ୍ଣ କଥାବସ୍ତୁ କେଉଁଟାର ନା ମେଘଦୂତମର ମେଘ ମାର୍ଗଟିର କଥାବସ୍ତୁ ତେବେ ଏଇଟା କେଉଁ ଛନ୍ଦରେ ନା ଏଇଟା ଆପଣମାନଙ୍କର ସେ କହିଛନ୍ତି ଯେ କବିଙ୍କର କବିତ୍ୱର ବର୍ଣ୍ଣନା ଏଇଠାରେ ହିଁ କଣ ନା ପରିଦର୍ଶିତ ହେଉଥାଏ ଯେଉଁ ସ୍ଥାନରେ କବି କ'ଣ ମନ୍ଦାକାନ୍ତା ଛନ୍ଦରେ କ'ଣ ବର୍ଣ୍ଣନା କରିଛନ୍ତି ଏଇଠି ଦେଖିପାରୁଥିବେ ମନ୍ଦାକାନ୍ତା ଛନ୍ଦରେ କବି କାବ୍ୟଟିକୁ ରଚନା କରିଥିବାରୁ ତ କାଳିଦାସଙ୍କର ବିବତ୍ତା ଏଠି ପ୍ରମାଣିତ ହେଉଛି ତ ଏଇଟା ଥିଲା ଆଜିର ଭିଡ଼ିଓ ଆଶା କରୁଛି ଆପଣ ସମସ୍ତେ ଜାଣିପାରିଥିବେ ଏଇ ଭିଡ଼ିଓଟିରେ କାଳିଦାସ ରଚନା କରିଥିବା ଏହି ମେଘ ଦୂତମ୍ଟି କେତେ ଇମ୍ପୋର୍ଟାଣ୍ଟ ଆଉ ସେ କ'ଣ ନା କେଉଁଥିପାଇଁ ସେ ଜଣେ ଶ୍ରେଷ୍ଠ କବିତ୍ୱର ଆଖ୍ୟା ପାଆନ୍ତି ଆଉ ଗୀତିକାବ୍ୟର ସ୍ୱରୂପ କ'ଣ ଏବଂ ଗୀତି କାବ୍ୟ ମଧ୍ୟରେ ଏହି ମେଘ ଦୂତମ କାବ୍ୟଟି ଗୋଟିଏ ବହୁତ ହି ଇମ୍ପର୍ଟାଣ୍ଟ ଆଉ ଗୋଟିଏ মৰাল ৰোল প্লে কৰোঁ গোটেই গীতিকাব্য মানৰ মধ্যেৰে তই ক' হ'ল ন কাদাসৰ গীতিকাব্য আলোচয় কাদা গীতিকাব্যানে আলোচনা কৰিলে তাতে গীতিকাব্যৰ স্বৰূপ প্ৰথমে আলোচনা কৰিদেলে আশা কৰোঁ আপোনাৰ সমস্যে গীতিকাব্যৰ উদাহৰণ জাতিপাৰি থে যে এই মেঘদূতম কাব্যটি হ'ল খণ্ডকাৱ্য গোটেই গীতিকাব্য ভিডিঅ'টি ভাল লাগি থাহতি হেল্পফুল ৰব আৰু কনচেপ্ট পূৰা ক্লিয়াৰ হৈ যায় আপোনাৰ ভিডিওটি যদি ভালো লাগলে লাইক করুন করতো সাং মান শেয়ার করে তো চ্যানেল কো সবসক্রাইব করি মো সহই রাখুন আবার গোটে নয় ভিডিও মানে পুনে থাকে দেখা হবি আপন সমস্ত সহ থ্যাঙ্কস ফর ওয়াচিং